ଆରେ କ'ଣ କରୁଛ? ଚାହା କପେ ଦେଲ, ମୁଣ୍ଡ ବିନ୍ଧିଲାଣି ଜୋରସେ ପିଇବା। ଦେଖ କିଛି ବି କୁହନି ନା, ନହେଲେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ଦିଅରେ ଜଲ୍ଦି, ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି ରେ। ଦିଅ କପେ, ଅଧା କପେ ଦିଅ ନହେଲେ। ଦେଖ ତମର ସବୁବେଳେ ଯଦି ମୋତେ ଏମିତି ହଇରାଣ କରିପାରୁଛି ନା, ମୋତେ ଡାଇରେକ୍ଟ କହିଦିଅ। କାହିଁକିନା ତମେ ଯେମିତି ହଇରାଣ କରୁଛ ନା, ମୋତେ ବେଳେବେଳେ ଚିଡ଼ି ଲାଗୁଛି। ଇଚ୍ଛା ହେଉଛି ଆମ ଘରକୁ ପଳାନ୍ତି କି। ହଁ, ମୁଁ ଭାବୁଛି ସେଇଆ ହିଁ କରିବି। ଆଉ ଯଦି ହଇରାଣ କରିବ ନା ନେକ୍ସଟ ଟାଇମ୍, ମୁଁ ଆମ ଘରକୁ ପଳାଇବି। ଆଉ ନେକ୍ସଟ ଟାଇମ୍ କେବେ ବି ଆସିବିନି, ମନେ ରଖିଥା। ଠିକ୍ ଠିକ୍, ଭଲ ଡିସିସନ୍ ନେଇଛ। ହଉ ଛାଡ଼ ସେସବୁ କଥା, ମୋତେ ତମେ କଥା ଦେଲ ଲାଷ୍ଟ ବେଳକୁ ଯେମିତି ତମେ ତମ କଥାରୁ ଓହରି ନ ଯିବ ହେଲା। ଭାରି ବାଧିବ। ମାନେ ମୁଁ ତ ହଇରାଣ କରିବି ଆଉ ତମେ ଯେତେବେଳେ ଫାଇନାଲ୍ କରିସାରିଲାଣି ଯିବ ହରି ବୋଲି, ଆଉ କ'ଣ କରିବା? ମନ ଦୁଃଖ ତ ଟିକେ ଲାଗିବ, କିନ୍ତୁ ଖୁସି ବେଶୀ ଲାଗିବ। ମାନେ ତମେ ଜାଣିଶୁଣି ମୋତେ ହଇରାଣ କରୁଛ। ହଁ ବା।